ତାଙ୍କର ସର୍ଟ ଥିଲା ଦିଲ୍ଲୀରେ ନାଇଡୁ ଏବଂ ଆମର ବିହାର ନୀତିଶ ସହଯୋଗ କଲେ ଶପଥ ନେବେ ଟାଇମ୍ ଗଡ଼େଇକି ଏଠି ସେମିତି ଟାଇମ୍ ନେଇଛନ୍ତି ଆମର ଗୋଟେ ଧାରଣା ଥିଲା ବୋଧେ ଧର୍ମେନ୍ଦ୍ରକୁ ଦେବେ ସିଏ ତ କାଲି କ୍ୟାବିନେଟ୍ ନେଇଗଲେଣି ଅଟେ ମୋତେ କାଲି ଜଣାପଡ଼ୁଛି ସୁରେଶ ପୂଜାରୀ ସିଂହ ଭଲ କ୍ୟାଣ୍ଡିଡେଟ୍ ଆମର ପଣ୍ଡା ବୈଜନ୍ତ ପଣ୍ଡା ବହୁ କ୍ୟାଣ୍ଡିଡେଟ୍ ତାଙ୍କର ଅଛନ୍ତି ସେ ଯାହାକୁ ବାଛିବେ ତାଙ୍କ ଦଳ ସରକାର କରିବେ ମଇଦାନରେ ତିଆରି ହେଲାଣି ଦୁଇ ଦିନ ହେଲାଣି ପୋଲିସ ଜଗିଛନ୍ତି ଘୋଷଣା ହେଲା ମାତ୍ରେ ଲକ୍ଷ ଲୋକ ଜିତିଛନ୍ତି ଲକ୍ଷ ଲୋକ ଆସିବେ ତିରିଶ ପଇଁତିରିଶ ଜଣ ମୁଖ୍ୟମନ୍ତ୍ରୀ ଆସିବେ ପ୍ରଧାନମନ୍ତ୍ରୀ ଆସିବେ ରୋଡ୍ ଶୋ କରିବେ ଚାରିଥର ରୋଡ୍ ଶୋ କରିଛନ୍ତି ଭୁବନେଶ୍ୱରରେ ଭୁବନେଶ୍ୱର ସାଂସଦ ପାଇଁ ତିନି ମୁଖ୍ୟମନ୍ତ୍ରୀ ଦୁଇ କ୍ୟାବିନେଟ୍ ସିଂହ ଆସିଛନ୍ତି ଡିଫେନ୍ସ ମିନିଷ୍ଟର ଖାତିରି ଅଛି ବୈଜନ୍ତ ପଣ୍ଡା ଏ କ'ଣ ନାଇଁ ଧର୍ମେନ୍ଦ୍ର ସ୍ଥିତି ନା କ'ଣ ହେମା ବାଳି ଖାତିରି ଅଛି ରେଡ଼ି ମନ୍ମଥ ରାଉତରା ଯେତିକି ଭୋଟ୍ ଦେଇଛନ୍ତି ତୋତେ ଭୁବନେଶ୍ୱରବାସୀ ଜଟଣୀବାସୀ ଖୋର୍ଦ୍ଧାବାସୀ ବେଗୁନିଆ ବରଗଡ଼ବାସୀ ଉତ୍ତର ମଧ୍ୟମ ଭୁବନେଶ୍ୱର ଏକାମ୍ର ଜୟଦେବ ସେମାନଙ୍କ ପାଖକୁ ଯାଅ ଲୋକଙ୍କ ଦୁର୍ଦ୍ଦଶା ବୁଝ ଭଲମନ୍ଦ ବୁଝ କାମ କର ଫେର ସମୟ ଆସିବ ଲୋକେ ଆଦରି ନେବେ ଧର୍ମେନ୍ଦ୍ର ପ୍ରଧାନ ଆଜି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ୱିଶ୍ କଲେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଆମେ ବିକଶିତ ଓଡ଼ିଶାକୁ ଆଗକୁ ବଢ଼େଇ ନେବୁ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ତିନି ଜଣ ଓଡ଼ିଆ ଲୋକଙ୍କୁ କ୍ୟାବିନେଟ୍ରେ ତାଙ୍କୁ ଦେଇତେ ଧନ୍ୟବାଦ ମଧ୍ୟ ଦେଇଛନ୍ତି ହଁ ଧନ୍ୟବାଦ ଆମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉ ତିନି ଜଣ କ୍ୟାବିନେଟ୍ ଦେଇଛନ୍ତି ରାଜ୍ୟର ଆହୁରି ବିକାଶ ହେଉ ଭାରତ ପଇସା ଆସିବ ହେବା ଦରକାର ଏ ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟ ପାଇଁ ଅର୍ଥ ଆଣନ୍ତୁ ଯୋଜନା ଆଣନ୍ତୁ କାମ କରନ୍ତୁ ଅଭିନନ୍ଦନ ଆଉ ଓଡ଼ିଶାର ଗୋଟେ ଭଲ ମନ୍ତ୍ରିମଣ୍ଡଳ ହଉ ମୁଁ ମୋ ଜୀବନରେ ଯିଏ ମୁଖ୍ୟମନ୍ତ୍ରୀ ମୁଁ ଯାଏ ଲୋକଙ୍କ ଅଭାବ ଅସୁବିଧା ନେଇ ଯେ ମନ୍ତ୍ରୀ ଯେ ସେକ୍ରେଟେରୀ ଯେ ଚିଫ୍ ସେକ୍ରେଟେରୀ ଯେ ଏକ ଡିଜି ଆମେ ଲୋକଙ୍କ କାମ ନେଇ ଯାଉ ଯିବୁ ଯେ ମୁଖ୍ୟମନ୍ତ୍ରୀ ହେବ ଜନସାଧାରଣଙ୍କର ଯେଉଁ ଅସୁବିଧା ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ସୁର ଭାଇ ବିଜେପି ଆଜି କହୁଛି ଓଡ଼ିଆ ଅସୁବିଧା କ'ଣ ଏ ସରକାର ଦେଖ ଓଡ଼ିଶାବାସୀ ଦେଖିବେ ଓଡ଼ିଆ ଯେତେ ସେ ଦେଖେଇବେ ଆମେ ଭଲ ଦେଖିବୁ ସେ ଯଦି ଆଖାରୁ ଓଡ଼ିଆ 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 ଦେଖେଇବେ ଆମକୁ ଆମେ ଦେଖିବୁ ଆଉ ଯଦି କିଛି ଓଡ଼ିଆଙ୍କର ଡେଭଲପ୍ ହେଲା ଆହୁରି ବଢ଼ିଆ ହେବ ଅଭିନନ୍ଦନ ସୁରବାବୁ ଅପରାଜିତା ଷଡ଼ଙ୍ଗୀଙ୍କର ସୁପ୍ରତ ଲାଗୁଟା କିଛି ବଡ଼ ପୋଷ୍ଟ ମିଳିବ ଭାଙ୍ଗିବ ନା ସେ ଆଶା ନା ମୁଁ କହିପାରିବିନି ନରେନ୍ଦ୍ର ମୋଦି ଶାହା ତାଙ୍କ କୋଟା ତାଙ୍କ ନଡ଼ା ତାଙ୍କ ବିଳା ତାଙ୍କ କଡ଼ା ତାଙ୍କ ନୀଳା ମୁଁ କହିପାରିବିନି ବିଜେପି ଦଳ ସେ ଯଦି ଦେଲେ ଅଭିନନ୍ଦନ।